नमस्कार दर्शक आपको स्वागत करुँ मु दुर्गाशीष जो टॉपिक रही क्लीन चिट राजनीति ए क्लीन चिट राजनीति हेउछि शासक दलर राजनीति जोठि पूर्वरु सामान्य अभियोग आसिले एक्शन होउथिला एबे क्लीन चिट दिया जाउछि एवं जो कथा कहा जाउछि जे संविधान रो मुखबंधरे अहिंसा पई दाबी करथुबा दलर नेता मंत्री माने माळ माळ हिंसा अपराध रे अभियोग रे अभियुक्त किंतु तांकु क्लीन चिट जोउछन्ति शासक दलर सरकारी दलर मुख्य सचेतक प्रमिला मल्लिक। प्रमिला मल्लिक प्रथम कौन कहते आज शुणु तापर मुझे डिबेट आरंभ कर। विरोधी नेता आज शून्यकाल गोटे उठाऊ के महात्मा गांधी जो अहिंसा शब्द को संविधान में रखापी मुख्यमंत्री कहते कितु अंपटे आप विधायक मैंने हत्याकांड ये लिप्त अच्छा महांकार नहीं जाजपुर धर्मशाला पर्यटन कौन सी जगह विधायक हत्याकांड संप्रत ना विरोधी नेता आज शून्यकाल गोटे उठाऊ के महात्मा गांधी जो अहिंसा शब्द को संविधान में रखापी मुख्यमंत्री कहते कितु अंपटे आप विधायक मैंने हत्याकांड ये लिप्त अच्छा महांकार नहीं जाजपुर धर्मशाला पर्यटन प्रमिला मल्लिक केमिति जानिले जे तांको दलर कौनसी नेता मंत्री कौनसी हत्याकांड वा हिंसा रे संप्रुक्त नाहंती बोली प्रमिला मैडम कौन आगुरु केमिति क्लीन चिट दे देले आधार कौन जतेबेले की मंत्री अरुण साहू प्रताप जेना ब्रह्मकेश विश्वाल एवं प्रणव बलवंत राय ता सहित अतनु सब्यसाची नायक एमानंक नारे अभियोग आसुची आउ पुलिस को धरिकी घंट घोड़ा जाउची एमानंकु एवं बड़ कथा हेउची मंत्री प्रताप जेना नाँ 302 दफा भी लगी। आरंभ करवा डिबेट आम सहित जोड़ी हे बीजेपी विधायक तथा विरोधी दलर उपनेता श्रीयुक्त विष्णु सेठी आम सहित रहिबे बालेश्वर कांग्रेस नेत्री मैडम प्रज्ञा महांती एवं आम सहित रहिबे वरिष्ठ आईनजीवी तथा सूचना अधिकार कर्मी श्रीयुक्त सुधीर महांती। प्रज्ञा मैडम आपण आरंभ करने चाहिए प्रमिला मैडम से दिन ब्यमकेश विश्वाल ब्यमकेश राय कथा कहले ब्यमकेश राय एटा गोटे छोट घटना जड़े एसआई को गाली करवा आज कौन क्लीन चिट दे जोटि की सर्वेश्वर बेहरा बोमा माड़ है विभिन्न प्रसंगे नेता मंत्री संप्रति अभोग आसूरी किंतु प्रमिला मैडम कौन कि संप्रति ना ये सब मीछ प्रज्ञा मैडम आप शुपी मैडम जो प्रश्न आसुची जे प्रमिला मैडम कौन कहार संप्रति ना प्रमिला मैडम केमी जानले आगुआ केमी क्लीन चिट देदे देखु से जो स्पष्ट भाव जो उक्ति रखी ये भारी दुख परितापर विषय गोटे दिवालोक स्पष्ट मिछ कौन गोटे जड़े महिला हिसाब से गोटे संवेदनशीलता हिसाब तक जथेष रहा कथा एभली मिथ्या गोटे गणमाध्यम को दबा को से केमती भाविले देखु जदि यू भावुची हुए तो से चाकरी को बचेवाई पदवी को बचेवाई कि शासक दल को गोटे ढाल साजापी से एभली बोधे मंतव्य रखिंट ना जाणी भितर गोटे महिला पाखे जी संवेदनशील थाए आ पक्षपातटा गोटे पाखे गोटे न्याय पक्षपातटा करवा कम थाए तेणु जदि से प्रकृत न्यायिक दृष्टि गोटे पक्षपात न करते जितेबाला से अन्न मान गणमाध्यम आगे अगर दलर नेता मान विषय कह स्पष्ट भाव में मुह खोली दिखती आज निज दल नेता मान कथा कह कहीं दूरोक्ति कले निश्चित भाव आम ये स्पष्ट बाड़ी पार्चु बास्ना आसूची जे सी गोटे ढाल साजिंटर दल को बचेवाई कारण सी अलरेडी जाणी टॉप टू बॉटम समस्ते किसी ना कि कलांकारी भितर लिप्त अच्छा जदि सी मुह मुखा खोली दौंती हुए तो पदवीर किसी आघात आसीपे कि शासक दल उपर कि आघात आसीपे जो कि सी एभली मुझे भावुची गोटे स्पष्ट दिवालोक गोटे स्पष्ट मिछ कहले जो मिथ्याटा कि साधारण 4.5 कोटी ओडिया को निश्चित भाव में व्यतीत कर एभली गोटे मंतव्य दबाटा मुझे भावुची गोटे ठीक मंतव्य से बोधे देना बेक को जब पचरा जाए तो मुझे कहबी से बोधे एभली मंतव्य ठीक मंतव्यटे रखी ना देखु विगत दिन में जब आप देखने को जी घटना चक्र जो चक्र हिसाब से आप आरंभ करूँ अरुण साहू को नहीं कि पड़ी सुठू आप जो आम रोच महांगा डबल मर्डर केस प्रताप जेना 13 नंबर आसामी हिसाब से जो रोच
ଆପଣ ବଳବନ୍ତ ରାୟ ଯୋଉ ପ୍ରଣବ ବଳବନ୍ତ ରାୟଙ୍କ କଥା ଦେଖନ୍ତୁ, ମାମୁଁ ଭଣଜା ଘାଇ ନେଇକି କିମ୍ବା ଏବେ ଯୋଉ ବିଗତ ଦିନରେ ତାଙ୍କର ଯୋଉ ସର୍ବେଶ୍ୱର ଯୋଉ ସୂଚନା ଅଧିକାର କର୍ମୀଙ୍କୁ ଯୋଉ ବୋମା ମାଡ଼ ହୋଇଛି, ତାଙ୍କ ସ୍ତ୍ରୀ ଯୋଉ ମନ୍ତବ୍ୟ ଦେଇଛନ୍ତି, ତାଙ୍କ ପଛରେ ବିଧାୟକଙ୍କର ହାତ ରହିଛି। ସମ୍ବିତ ଯୋଉ ବିଧାୟକ ଥିଲା ଆମର ସମ୍ବିତ ରାଉତରାୟ, ତାଙ୍କର ଯୋଉ ମନ୍ତବ୍ୟ ରହିଛି ଯେ ଯଦି ମୋ ବିରୁଦ୍ଧରେ ଯିବ ମୁଁ କେସ୍ ଠୁକିଦେବି, ସିଧାସଳଖ ମନ୍ତବ୍ୟ। ପୁଣି ବେମକେଶ ବାବୁଙ୍କର ଯୋଉ ମନ୍ତବ୍ୟ, ମାନ୍ୟବର ବିଧାୟକ ବେମକେଶ ରାୟଙ୍କର ମନ୍ତବ୍ୟ, ଯଦି ମୋ ଆମମାନଙ୍କ ପୋଲିସ ଆମ କ୍ଷମତା ଆମ ଭିତରେ ନ ରହିବ ତାହେଲେ ଆମେ ଟ୍ରାନ୍ସଫର କରିଦେବୁ। ତାମାନେ ସ୍ପଷ୍ଟ ଭାବେ ଦେଖନ୍ତୁ ତାଙ୍କର ବିଧାୟକମାନେ କୋଉ ଭାବରେ ଯାଇକି ଅରାଜକତା କରୁଛନ୍ତି, ଖୋଲାଖୋଲି ଭାବରେ ଅରାଜକତା, ଖୋଲାଖୋଲି ଅରାଜକତା କରୁଛନ୍ତି। ମୁଁ ଆସିବି, ସୁଧୀର ମହାନ୍ତି ଯୋଡ଼ି ହୋଇଛନ୍ତି ସୂଚନା ଅଧିକାର କର୍ମୀ ବରିଷ୍ଠ ଆଇନଜୀବୀ ସୁପ୍ତ ମହାନ୍ତି। ଏଠି ସର୍ବେଶ୍ୱର ବେହୁରାଙ୍କ ଉପରେ ଆଟାକ୍ ହେଲା, ମହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ 302 ଦଫା ଲାଗିଛି। ମନ୍ତ୍ରୀ ଅରୁଣ ସାହୁଙ୍କୁ ପରି ବାପା ମା କହୁଛନ୍ତି, ଅଭିଯୁକ୍ତକୁ ଘଣ୍ଟ ଘୋଡ଼େଇଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଯେତେ ବି ରଞ୍ଜନ ଦାସଙ୍କ ମାମଲାରେ ଅତନୁ ସବ୍ୟସାଚୀ ନାୟକ ଏହା ପଛରେ ବୋଲି ତାଙ୍କ ବାପା ବି ଅଭିଯୋଗ ଆଣୁଛନ୍ତି, କିନ୍ତୁ ପ୍ରମିଳା ମ୍ୟାଡ଼ାମ କହୁଛନ୍ତି କେହି ସମ୍ପୃକ୍ତ ନାହାନ୍ତି, କ୍ଲିନ୍ଚିଟ୍ ଦେଇଦେଉଛନ୍ତି। ସୁପ୍ତ ମହାନ୍ତି, ପ୍ରମିଳା ମ୍ୟାଡ଼ାମ ନିଜେ ଜାଣୁନାହାନ୍ତି ଯେ ଓଡ଼ିଶାର ଜନସାଧାରଣ ପ୍ରମିଳା ମ୍ୟାଡ଼ାମଙ୍କର ଜେନ୍ୟୁନେସ୍ ଉପରେ, ତାଙ୍କ ଅନେଷ୍ଟି ଉପରେ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଡାଉଟ୍ ଅଛି। ସେ ସେଇ ଯୋଗୁଁ ମନ୍ତ୍ରିମଣ୍ଡଳରୁ ବିତାଡ଼ିତ ହୋଇଥିଲେ, ତେଣୁ ତାଙ୍କ ମୁହଁରେ ଜଣଙ୍କୁ କ୍ଲିନ୍ ଚିଟ୍ ଦେବା କି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ଏହାର ଅର୍ଥ କିଛି ନାହିଁ। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କର ମୂଳ ଅବସ୍ଥାରେ ଯେଉଁମାନଙ୍କ ବିରୁଦ୍ଧରେ ଆସୁଥିଲା ଅଭିଯୋଗ ସେମାନଙ୍କୁ ସେ ଅନ୍ତର କରିଦେଇ ବା ବାହାର କରିଦେଇ ତା ଅଲଗା କରି ଦୂରେଇ ଦେଉଥିଲେ, ଯେହେତୁ ଲୋକମାନଙ୍କର ଆସୁଥିଲା ଗୋଟେ ନବୀନ ପଟ୍ଟନାୟକ କିଛି ସଚ୍ଚୋଟ ରାଜନୀତି କରିବେ, ଯେଉଁଥିପାଇଁ ସେ ତାଙ୍କର ସେ ଉପସ୍ଥାପିତ କରିଛନ୍ତି ନିଜକୁ ପ୍ରମାଣିତ କରିପାରିଛନ୍ତି, ଏବଂ ବିରୋଧୀ ଦଳର ସେହିଭଳି ଭାବରେ ଆକ୍ରମଣ ଯେହେତୁ ନ ହୋଇଛି, ଆଜି ଯେଉଁ ଆକ୍ରମଣ ଆସ୍ତେ ଆସ୍ତେ ହେଉଛି, ଲୋକ ଯେଉଁ ସଜାଗ ହେଉଛନ୍ତି, ତେଣୁ ପ୍ରମିଳା ମଲ୍ଲିକ ଏଭଳି ଗୋଟେ କଥା କହିବାକୁ ସାହସ କରୁଛନ୍ତି, କାହିଁକିନା ତାଙ୍କର ସାର୍ଟିଫିକେଟ୍ 400 4.5 କୋଟି ଓଡ଼ିଆଙ୍କର ଆବଶ୍ୟକତା ନାହିଁ, ତାଙ୍କ ସାର୍ଟିଫିକେଟ୍ ଜଣା ଅଛି। ଏଇଲେ ବର୍ତ୍ତମାନ ପ୍ରାୟ ସବୁ MLA, ପ୍ରାୟ ସବୁ BJD ଦଳର MLA ତାଙ୍କ ବିରୁଦ୍ଧରେ ଯେଉଁ RTI ଆକ୍ଟିଭିଷ୍ଟ ମାନେ ଲାଗିଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁମାନେ କର୍ମୀମାନେ ଲାଗିଛନ୍ତି, ସେ ତାଙ୍କୁ ବାଟୁ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ତା ଦେହରେ ସଫଳ ନ ହେଉଛନ୍ତି ତେବେ ସେ ତାଙ୍କୁ ବାଟୁ ସଫା କରିଦେଉଛନ୍ତି, ମାରି ଦେଉଛନ୍ତି। ଓକେ, ଦୁର୍ନୀତି ବିରୋଧରେ ଯିଏ ମୁହଁ ଖୋଲିବ ତା ମୁହଁ ବନ୍ଦ କରିଦେବା ପାଇଁ ଚେଷ୍ଟା କରାଯିବ, ଆଉ ପ୍ରମିଳା ମ୍ୟାଡ଼ାମ କହିବେ କାହାର ସମ୍ପୃକ୍ତି ନାହିଁ। ଆମ ସହିତ ଯୋଡ଼ି ହୋଇଛନ୍ତି ସୁକ୍ତ ବିଷ୍ଣୁ ସେଠୀ। ସୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ କଥା ପ୍ରମିଳା ମଲ୍ଲିକ କହୁଛନ୍ତି, ତାଙ୍କ ଦଳର ମାଳମାଳ ମନ୍ତ୍ରୀ ବିଧାୟକଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆସୁଛି, ପ୍ରମିଳା ମଲ୍ଲିକ କହୁଛନ୍ତି ଆମର କୌଣସି ଦଳର କୌଣସି ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ, କେମିତି କ୍ଲିନ୍ ଚିଟ୍ ଦେଇଦେଉଛନ୍ତି, ଆଧାର କ'ଣ? ନା, ଯେହେତୁ ପ୍ରମିଳା ମଲ୍ଲିକଙ୍କୁ କ୍ଲିନ୍ ଚିଟ୍ ଡାଲି ଦୁର୍ନୀତି ଦିଆହେଇକି ପୁଣି ମନ୍ତ୍ରୀ ନ କରାହେଲେ ବି ଏ ଦଳର ହୁଇପ୍ ହିସାବରେ ତାଙ୍କୁ ଦାୟିତ୍ୱ ଦିଆହେଇଛି, ତେଣୁ ସେ କଥା କହିବା ସ୍ୱାଭାବିକ। ଦୁର୍ନୀତିରେ ବୁଡ଼ି ରହିଥିବା କିଛି ଲୋକଙ୍କୁ ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି, ଏବଂ ସେ ଜାଣିଛନ୍ତି ଯେ ଯଦି ତାଙ୍କ ପରଦା ଖୋଲେ ତାପରେ ପରେ ପୁଣି ନବୀନ ପଟ୍ଟନାୟକ ତାଙ୍କ ନିଜର ପରଦା ମଧ୍ୟ ଖୋଲିଯିବ, ତେଣୁ ସିଏ ମୂଳ ପରଦା ଯିଏ ସବୁ ଅଛନ୍ତି ତାକୁ ଖୋଲିବାକୁ ନାରାଜ ହେବ, ଏଇ ହେଉଛି କଥା। ଠିକ୍ ତ ସେଠୀ, ଯେଉଁ କଥା ଆପଣ କହୁଛନ୍ତି, ଏଠି ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆସିଲା, ମନ୍ତ୍ରୀ ପ୍ରତାପ ଜେନା ତ 302 ଦଫା ଲାଗିଛି, ହତ୍ୟା ଅଭିଯୁକ୍ତ ସେ ହେଉଛନ୍ତି ମୁଦାଲା ନମ୍ବର 13, ଏ ପ୍ରସଙ୍ଗ ବି ଆପଣ ବିଧାନସଭାରେ ଉଠାଇଛନ୍ତି, କିନ୍ତୁ ଏ ଯେଉଁ କଥା କହୁଛନ୍ତି ଆପଣ ଯେଉଁ କହୁଥିଲେ ଆଗରୁ ଯେମିତି ଦେଖିବା ଆକ୍ସନ ନିଆଯାଉଥିଲା, ଏବେ କିନ୍ତୁ ଘଣ୍ଟ ଘୋଡ଼ା ଯାଉଛି ଏବଂ କାଳେ ବଡ଼ ମୁଖା ଖୋଲିଯିବ ସେଇଥିପାଇଁ ଏସବୁ ଷଡ଼ଯନ୍ତ୍ର। ଏବେ ଯିଏ ଆମର ବିରୋଧୀ ଦଳର ନେତା ଅଛନ୍ତି ଶ୍ରୀ ପ୍ରଦୀପ୍ତ ନାୟକ, ତାଙ୍କର କେଉଁଠି ଗୋଟେ ଆଫିଡେଭିଟ୍ କେଉଁଠି ଟିକେ ଭୁଲ ହେଇଥିଲା, ଯେତେବେଳେ ମେଣ୍ଟ ସରକାର ଥିଲା BJP BJD, ସେତେବେଳେ ନବୀନ ପଟ୍ଟନାୟକ ଏତେ ବ୍ୟସ୍ତ ହୋଇପଡ଼ିଲେ ଯେ ଯେମିତି ଆକାଶଟା ଖସି ପଡ଼ିବ, ଅଥଚ ଏଠି ଦିବାଲୋକରେ ସମସ୍ତ ପ୍ରାମାଣିକତା ଥିବା ସତ୍ତ୍ୱେ ଆଜି କ'ଣ ପାଇଁ ସେ ବ୍ୟାକ୍ଟ୍ରାକ୍ କରୁଛନ୍ତି ସବୁବେଳେ, ତାର କାରଣ ହେଉଛି
ଖଣି ପାଣି ଡାଲି ବାଲି ଜମି ଜଙ୍ଗଲ ଏଇ ଯେଉଁ କଥାର ପ୍ରଭୂତ ବିକାଶ କରିବା ପାଇଁ ଶ୍ରୀ ପଟ୍ଟନାୟକ ଅତୀତରେ ପ୍ରତିଶ୍ରୁତିବଦ୍ଧ ଥିଲେ ଓଡ଼ିଶାବାସୀଙ୍କ ପାଇଁ ପରବର୍ତ୍ତୀ ସମୟରେ ସେ ସେହିସବୁ କଥାରେ ହିଁ ସମ୍ପୃକ୍ତ ହୋଇଗଲେ ତେଣୁ କୋଲଗେଟ୍ ମାମଲା ଠାରୁ ଆରମ୍ଭ କରି ଆଉ ବଡ଼ ମାମଲା ଓଡ଼ିଶାରେ ନାହିଁ ସିଏ ମାମଲା ଯଦି ଖୋଲିଯିବ ଯେଉଁ କଥା ପ୍ରକାଶ୍ୟରେ ସମସ୍ତେ ଜାଣିଛନ୍ତି ତାହେଲେ ଅବସ୍ଥା ଅସମ୍ଭାଳ ହୋଇଯିବ କିଏ କେତେବେଳେ ଜେଲ୍ ଯିବେ ଭାରତବର୍ଷ ପ୍ରଧାନମନ୍ତ୍ରୀ ମଧ୍ୟ 30,000 କୋର୍ଟରୁ ପୁଣି ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ ଗୋଟିଏ ଦିନର ଦୌଡ଼ିବାର ଅନେକ ନଜିର ଅଛି ତେଣୁ ଚୋରି କରିବା ଏବଂ ସେଥିରେ ସମ୍ପୃକ୍ତ ହେବା ଏବଂ ସେଥିରୁ କ୍ରିମ୍ ଖାଇବା ଇଏ ସବୁ କଥା ଯେଉଁମାନେ ଜାଣିଛନ୍ତି ସେମାନେ ବର୍ତ୍ତମାନ ଦିବାଲୋକର ସତୀତ୍ୱ ପ୍ରମାଣ କରୁଛନ୍ତି ଆମ ହସ ଲାଗୁଛି ଓଡ଼ିଶା ଲୋକଙ୍କ ଲାଗିବା ଦରକାର ଯେ ଯିଏ ଦୁର୍ନୀତିର ପାହାଡ଼ ଉପରେ ଠିଆ ହୋଇଛନ୍ତି ସିଏ ଅନ୍ୟମାନଙ୍କୁ ଆଙ୍ଗୁଳି ଦେଖାଇବାଟା ଅତ୍ୟନ୍ତ ହାସ୍ୟାସ୍ପଦ ଆଜି ଅତୀତରେ ଅଟଳଜୀଙ୍କ ସରକାର ଥିଲା ଆମେ ଦେଖିଛୁ 5 ବର୍ଷ ଦେଖିଲେ ଭାରତବର୍ଷୀ ଓଡ଼ିଶାବାସୀ ଏବେ ପୁଣି 6 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସରକାର ଆଙ୍ଗୁଳି ଉଠାଇ କହିପାରିବେ ଯେ କୌଣସି ମନ୍ତ୍ରିମଣ୍ଡଳ ସଦସ୍ୟ ଏମିତିକି ତାଙ୍କର ସାଂସଦ କୌଣସି ଏଭଳି କଥାରେ ସମ୍ପୃକ୍ତ ଅଛନ୍ତି ଏବଂ ଏଙ୍କ ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ମୁଣ୍ଡରେ ଅଠା ବୋଳିବା ପାଇଁ ବହୁ ସମୟର ଷଡ଼ଯନ୍ତ୍ର ହୋଇଛି ବରିଷ୍ଠ ନେତା ମାର୍ଗଦର୍ଶକ ଶ୍ରୀଯୁକ୍ତ ଲାଲକୃଷ୍ଣ ଆଡ଼ବାନୀଙ୍କୁ ହାବଲା ମାମଲାରେ ମଧ୍ୟ ଜଡ଼ିତ କରାଯାଇଥିଲା ସେତେବେଳେ ଶ୍ରୀଯୁକ୍ତ ଆଡ଼ବାନୀ ନିଜ ପଦରୁ କେବଳ ଇସ୍ତଫା ଦେଲେ ନାହିଁ ଡିକ୍ଲେୟାର କଲେ ଯେପର୍ଯ୍ୟନ୍ତ ମୁଁ ମୁକ୍ତ ହୋଇନାହିଁ ଅଭିଯୁକ୍ତରୁ ମୁଁ ନିର୍ବାଚନ ଲଢ଼ିବି ନାହିଁ ଏବଂ ଗୁଜୁରାଟରୁ ମଧ୍ୟ ସେ ଲଢ଼ିଲେ ନାହିଁ ଅହମ୍ମଦାବାଦରୁ ଇଏ ହେଉଛି ନିଜର ଇଣ୍ଟିଗ୍ରିଟି ଯାହା କୁହାଯାଏ ବ୍ୟକ୍ତିଗତ ସ୍ତରରେ ଜଣଙ୍କର ସଙ୍ଗତି ଭାବ ସେ କଥା କାହିଁ ବିଜୁ ଜନତା ଦଳ ଆପଣଙ୍କ ରିଆକ୍ସନ୍ ନେବି ପ୍ରଜ୍ଞା ମ୍ୟାଡମ୍ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେଉଁଭଳି କଥା ଆସୁଛି ଯଦି ଆମେ ଦେଖିବା ରିସେଣ୍ଟ ପାଷ୍ଟରେ ଯେଉଁ ସର୍ବେଶ୍ୱର ବେହୁରାଙ୍କ ଉପରେ ବୋମା ମାଡ଼ ହେଲା ଏବଂ ଏହି ଘଟଣାରେ ତାଙ୍କ ପରିବାର ବର୍ଗ ଯେଉଁ ଏଫ୍ଆଇଆର୍ ଦେଉଛନ୍ତି ଏବଂ ସେଥିରେ ପ୍ରଣବ ବଳବନ୍ତ ରାୟ ଇଏ ଷଡ଼ଯନ୍ତ୍ରକାରୀ ବୋଲି କହୁଛନ୍ତି ସେହି ଏଫ୍ଆଇଆର୍କୁ ପୁଲିସ୍ ଗ୍ରହଣ କରୁନି ନିଜେ ଗୋଟେ ଏଫ୍ଆଇଆର୍ ଦେଇକି ଏଫ୍ଆଇଆର୍ କରିଦେଉଛି କହୁଛି କ'ଣ ଆମେ ଆଗ ଏଫ୍ଆଇଆର୍ କରିଦେଇଥିଲୁ ଦେଖନ୍ତୁ ଯେଉଁଠି ମହିଳାମାନେ ଦିନରେ ଚିତ୍କାର କରିକି କହୁଛନ୍ତି ପରୀର ମା ଚିତ୍କାର କରିକି କହୁଛି ଯେ ଅରୁଣ ସାହୁ ଏ କେସ୍ରେ ନିଶ୍ଚିତ ଭାବରେ ଇନଭଲ୍ଭ ଅଛନ୍ତି ଏପଟେ ଆପଣ ଦେଖନ୍ତୁ ସର୍ବେଶ୍ୱର ବାବୁଙ୍କର ସ୍ତ୍ରୀ ମଧ୍ୟ ଚିତ୍କାର କରିକି କହୁଛି ଯେ ଏଥିରେ ପ୍ରଣବ ବଳବନ୍ତ ରାୟ ଅଛନ୍ତି ଇନଭଲ୍ଭ ଅଛନ୍ତି ତଥାପି ମହିଳା ଯେତେବେଳେ କୁହନ୍ତି ମହିଳାଙ୍କୁ ସମ୍ମାନ ଯେଉଁଠି ଆପଣ କୁହନ୍ତୁ ବିଜୁ ଜନତା ଦଳ ସବୁବେଳେ କହିଛି ମହିଳାଙ୍କୁ ସମ୍ମାନ ମହିଳାଙ୍କ ପାଇଁ ତାଙ୍କର ହୃଦୟଟା ଭାରି କାନ୍ଦି ଯାଏ ଏଇ ଦଳ ସେତେ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ବହୁତ ଭଲ ଭାବରେ ବୁଝେଇକି 4.5 କୋଟି ଓଡ଼ିଆଙ୍କୁ କହିଥିଲେ ଯେ ମହିଳାଙ୍କ ପାଇଁ ତାଙ୍କର ଆତ୍ମା କାନ୍ଦୁଛି ତେଣୁ ଓଡ଼ିଶାର ପ୍ରତ୍ୟେକ ମା ଭଉଣୀଙ୍କ ପାଇଁ ତାଙ୍କର ସମ୍ମାନ ରହିଛି ଯଦି ସମ୍ମାନ ରହିଛି ଏଠି ଯେଉଁମାନଙ୍କର ମାଟେ ସ୍ତ୍ରୀଟେ ଚିତ୍କାର କରିକି କହୁଛି ଯେ ସମ୍ବିତ ରାଉତରାୟଙ୍କ କଥା ବି ନିଅନ୍ତୁ ଚିତ୍କାର କରିକି କହୁଛନ୍ତି ଯେ ଆମମାନଙ୍କ କେସ୍ରେ ମନ୍ତ୍ରୀମାନେ ବିଧାୟକମାନେ ଇନଭଲ୍ଭ ଅଛନ୍ତି ତେଣୁ ଏଭଳି ପରିସ୍ଥିତିରେ ତାଙ୍କ କଥା ସବୁ କୁଆଡ଼େ ଯାଉଛି ସେ କଥାକୁ ତ ଘଟଣାକୁ ଲୁଚାଇ ଦିଆଯାଉଛି ଆପଣ ଦେଖନ୍ତୁ କଳାହାଣ୍ଡିର ରାମପୁର କେସ୍ରେ ଦେଖନ୍ତୁ ଯେଉଁଠି ଖୋଦ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଜାଗାରେ ଯେଉଁଠି ଯେଉଁ ଆମର ପୋଲିସ ଷ୍ଟେସନ ଭିତରେ ଯେତେବେଳେ ନ୍ୟାୟ ମାଗିବାକୁ ମହିଳାଟେ ଯାଇଛି ସେଠି ପୋଲିସ ବାଲା ତାଙ୍କୁ ସରପଞ୍ଚ ସେଠି ପଶିକି ତାଙ୍କୁ ମାରୁଛନ୍ତି ପିଟୁଛନ୍ତି ଟର୍ଚର କରୁଛନ୍ତି ଏଭଳି ଯେଉଁ ଗୋଟେ ଅରାଜକତା ବର୍ତ୍ତମାନ ବ୍ୟାପିଛି ଯେଉଁଠିକି ଗୋଟେ ଅସୁରକ୍ଷିତ ବଳୟ ଭିତରେ 4.5 କୋଟି ଓଡ଼ିଆ ଚିତ୍କାର କରୁଛନ୍ତି ବଞ୍ଚିବା ପାଇଁ କାରଣ ସେଇଠି ପ୍ରମିଳା ମ୍ୟାଡ଼ାମଙ୍କର ଯେଉଁ ମନ୍ତବ୍ୟ ଏଇଟା ଗୋଟେ ଗୋଟେ ହାସ୍ୟାସ୍ପଦ ମନ୍ତବ୍ୟ ଏଇଟା ଗୋଟେ ଆଇୱାସ କରୁଛନ୍ତି 4.5 କୋଟି ଓଡ଼ିଆଙ୍କୁ ଯଦି ପ୍ରକୃତରେ ବାସ୍ତବର ଚିତ୍ର ରୂପରେଖାକୁ ନିଆଯାଏ ଆପଣ ସ୍ମିତା ବିଶ୍ୱାଳଙ୍କ କେସ୍ଠୁ ଆରମ୍ଭ କରି
आवास केलंका रिकॉर्ड ठू आरंभ करी पानी ठू आरंभ करी खणी ठू आरंभ करी सब को जदी आपण नेबे पीपी किट ठू आरंभ करी आपण कोरोना समय जो घटला ठू आरंभ करी जदी आदि सब तक नेबे कोठी ना कोठी एमान कर इन्वॉल्वमेंट एमिति रही छि जे जो मान को आकु जदी जण जण को करके काठगडा रे छेडा कराई जाय जीवो तले मु भाबु छि सब विधायक मते काठगडा भीतर को परिसर भीतर को सब विधायक काठगडा को आसी जो कथा कहउछन्ते प्रज्ञा मैडम सुधीर बाबू आपण को रिएक्शन नेबि सूचना अधिकार कर्मी रंजन दास मृत्यु है संदेहजनक मृत्यु किंतु आक्सीडेटर रूप दि जाऊँगी जितेबाड़ किए हत्या कहुच्च अत्यनु सब्यसाची नायकों इनवल्वमेंट कथ आसुच्छी सर्वेश्वर बेहरा क्षेत्र में घरलोक जो एफआईआर दौरान से सन्देह प्रकट करुँच षड़ प्रणव बलवंत राय करु से एफआईआर को ग्रहण कर पुलिस सोमठ जो एफआईआर नहीं एफआईआर को ग्रहण करके एफआईआर करुँच कहूँ आम प्रथम एफआईआर देखूँ आईन में एमती व्यवधान अच्छी गोटे प्रश्न होची जदि जड़े लोक जमा एफआईआर से परवर्ती अवस्था मेंपर जड़े लोक जदि तार अवस्था से नाला आक्सीडेट यही भाव आक्रमण करेक समय से तार ज्ञान ना सचेतनता ना से एतला दे पार नहीं आग एतला देवाक ना आग डाक्तखाना को जाकि जीवन रक्षा कर तेणु एतला परवर्त अवस्था में किसी असुविधा ना गोटे प्रश्न हूँ गोटे सुख कथा को जातु रंजन दास मकदमें आगुरु सी एतला देता डीएसपी पाखे आम निजे थी डीएसपी तक मकदमा को एंट्री न करी जो मैंने बाड़े धमक दे मकदमा को एंट्री कर चार्जसीट कर धमक देते मरीगला से ताकू मर्डर कर दि जाए दिगला आक्सीडेटर रूप जो सतेजपुर आक्सीडेट हो गोटे तकिया मुंड तल दे शोई आप फटो देखुं द्वितीय प्रश्न होते दुईज लोक कहले आम जन को मारीचु रंजन दास को आउ दुज को मारबू से पुलिस कहला जे मद पीकि कही आज्ञा मद पीले अनेक लोक सत कथा कहती तेणु जदि से मारी स्वीकार कर तदंत कर तेणु जे कौन मत पुलिस खेल खेल विधायक मानक संपुक्त विधायक मानक से कौन मत रक्षा करने से पुलिस बार प्रकार खेल कर आज अपेक्षा कराया पड़ो संग्राम चालू आरटीआई आक्टिविस्ट मैंने सजग हे जड़े आक्टिविस्ट की मारे शह शह आक्टिविस्ट सृष्टि ये सरकार परिवर्तन नवा पर्यंत आरटीआई आक्टिविस्ट मैंने शोबे ना अनेक समय आम उपर भी आक्रमण होगा भय रही किंतु तथापि आम कई जन जीवन को पानी छड़ाई नदे चल कि जहाँ कही बयालीस मसीह स्वाधीनता संग्रामी मैंने आज आम से जगह फेरी जाक पड़ो ये राज्य में जो भाई भाव में आतंकवाद सृष्टि कर नवीन पट्टनायक निजे जानते कि नहीं सेन्स विषय अच्छा कि नहीं कथा आम कही पारूनी कौन लोक सन्देह भितर अच्छे मुख्यमंत्री कि जानुन ना नहीं बुझुचन ना दस्खत करमएल मान मंत्री मान बड़ प्रश्न आसूसी जो कथ उठाऊँच कहीं आक्शन हो जो मानक विरोध में आक्शन हवा कथा से विरोध में कहीं आक्शन होनी पुलिस कहीं कार्यानुष्ठान ग्रहण करूनी एवं एथिरे बड़ कथा आसुची जेहेतु नेता मंत्री विधायक एमानक कथा चलुची कि पुलिस एमाने पुलिस को कंट्रोल करुछंती कि ब्रह्मकेश बाबू का ऑडियो तो से बयान कला परिकेस मंत्री अरुण साहू तदंत परिसर को न आसवा से ही बयान कला और महांगा डबल मर्डर केस रे भी से बयान करुच्छे सुप्त विष्णु सेठी ए रिएक्शन ने भी जे पुलिस एम हाथ बारसी साजिशी से प्रमीला मैडम क्लीनचिट दे दूसरी जेहेतु जानते जे पुलिस किसी आक्शन नबनी चार्जसीट ना भी रही देखो बहुत समय कहुए रक्षक जदि भक्षक हम आम देखीचु रक्षक जो मैंने सीमांत निज जीवन को सियाचिन ग्लेशियर रीजन हो पुंच एरिया हो आमर जिते सीमांत अंचल अच्छी जो माइनस 42 डिग्री सेल्सियस थाए से समय बंदूक धरी सैनिक टेटे ठिया होरंभ कर आम थाना पुलिस पर्यंत सर्वसाधारण को सुरक्षित रखापी से माने जीवन को पानी छड़े उद्यम करथुला बेले जो इंटरनल एडमिनिस्ट्रेशन ले जो पुलिस रो भूमिका अत्यंत हास्यास्पद हो गला मु कोनी सब पुलिस कर्मचारी भाई मार भौणी माने सेई भली अछंती आज भी बहुत सचोट निष्ठापर ओडिसा रे मध्ये अछंती
କିନ୍ତୁ ଇନ୍ ଏଭରେଜ୍ ଆମେ ଦେଖୁଛୁ ଯେ ଓଡ଼ିଶାର ଯେଉଁ ପୋଲିସ ଅଛନ୍ତି ଯେହେତୁ ସେମାନେ ଦେଖୁଛନ୍ତି ବହୁତ ବଡ଼ ବଡ଼ ସ୍ତରରେ ହାଇ ଲେବୁଲରେ ଇଏ ଭଳି ବ୍ୟବସ୍ଥା ଅଛି ଯେ ସରକାରକୁ ଅନ୍ଧଭଳ ଭାବରେ ସମର୍ଥନ କର ଠିକ୍ ସେହିଭଳି ତଳକୁ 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 ତ ପାଣି ତ ଠୋପେ ତ ପଡ଼ିବ କେତେ ଚେକ୍ କରିବେ ଏକ ଦ୍ୱିତୀୟରେ ଆଡମିନିଷ୍ଟ୍ରେସନକୁ ପ୍ରକୃତରେ ଏକ୍ଜିକ୍ୟୁଟିଭ ଜୁଡ଼ିସିଆରୀ ଲେଜିସ୍ଲେଟିଭ ଭିତରୁ ଲେଜିସ୍ଲେଟିଭ ବର୍ତ୍ତମାନ ଏତେ ଏକ୍ଜିକ୍ୟୁଟିଭକୁ ପ୍ରଭାବ ବିସ୍ତାର କରିଛି ଯେ କ୍ରମଶଃ ଏକ୍ଜିକ୍ୟୁଟିଭ ବର୍ତ୍ତମାନ ସଙ୍କୁଚିତ ହୋଇ ଗୋଟେ ବିନ୍ଦୁରେ ପରିଣତ ହୋଇଗଲେ ଗୋଟେ ସମାନ୍ତରାଳ ରେଖା ତିନିଟା ସମାନ୍ତରାଳ ରେଖା ବିଚାର ବିଭାଗ କାର୍ଯ୍ୟନିର୍ବାହୀ ଏବଂ ବ୍ୟବସ୍ଥାପକ ଏ ତିନିଟା ରେଖାରୁ ବର୍ତ୍ତମାନ କାର୍ଯ୍ୟନିର୍ବାହୀଟା ଗୋଟେ ବିନ୍ଦୁ ହୋଇଗଲାଣି ଶ୍ରୀକ୍ତ ସେଠି ଏଠି ସୁଧୀର ମହାନ୍ତି ବରିଷ୍ଠ ଆଇନଜୀବୀ ଏ ଅଭିଯୋଗ ଆଣୁଥିଲେ ଯେ ବିରୋଧୀମାନେ ଗୋଟେ ପ୍ରସଙ୍ଗକୁ ନେଇକି ସେତିକି ଚାପ ପକାଇ ପାରୁନାହାନ୍ତି ଯେଉଁଥିପାଇଁ ଶାସକ ଦଳ ଏତେ ସାହସ କରିପାରୁଛି ଏବଂ ପ୍ରମିଳା ମଲ୍ଲିକ ଏଭଳି ମନ୍ତବ୍ୟ ଦେଇପାରୁଛନ୍ତି ଯେହେତୁ ବିରୋଧୀ ଚାପ ପ୍ରୟୋଗ କରିପାରୁନାହାନ୍ତି ଏ ଅଭିଯୋଗ ଆଣୁଥିଲେ ସୁଧୀର ବାବୁ କେଉଁଭଳି ଚାପ କହୁଛନ୍ତି ମୁଁ ତ କହିପାରିବିନି ଦେଖନ୍ତୁ ସ୍ମିତାରାଣୀ ଘଟଣାରେ ଆମେ ହାଉସ୍କୁ ପୁରା ଠପ୍ କରିଦେଲୁ କଳା ଗାମୁଛା ପକାଇ ମୂର୍ତ୍ତି ପୁରା ତଳେ ବସିଲୁ ସର୍ବସାଧାରଣରେ ବିଜେପି ବନ୍ଦ ଡାକରା ଦେଇକି ତାକୁ ମଧ୍ୟ ବିଭିନ୍ନ ପ୍ରକାର ସେ ରଙ୍ଗମହଲ ପର୍ଯ୍ୟନ୍ତ ଆମେ ଗଲୁ ନିଜେ ବିଧାୟକ ଭାବରେ ମୁଁ ଯାଇଥିଲି ଦ୍ୱିତୀୟରେ ଆପଣଙ୍କର ପରୀ ଘଟଣା ଗୋଟେ ପଦଯାତ୍ରା ହେଲା ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରୁ ମୁଁ ବି ଯାଇଥିଲି ଏବଂ ଯଦୁପୁର ପର୍ଯ୍ୟନ୍ତ ହାଉସ୍କୁ ମଧ୍ୟ ଆମେ ଷ୍ଟଲିଂ କଲୁ ଏବଂ ଠିକ୍ ସେହିଭଳି ଚାଷୀ କଥାରେ ଏଥର ମଧ୍ୟ ବିଧାନସଭାରେ ବହୁତ ଲଢ଼ା ଭିଡ଼ା ହେଇଛି ଆପଣ ଜାଣିଛନ୍ତି କଥାଟା ହେଉଛି ବିରୋଧୀ ଭିତରେ ମୁଁ ଏକଥା ଅସ୍ୱୀକାର କରିବିନି ବେଳେବେଳେ ମ୍ୟାଚ୍ ଫିକ୍ସିଂ ହେଇଯାଉଛି ବିରୋଧୀ କେବଳ ବିଜେପି ନୁହେଁ ଅନ୍ୟମାନେ ମଧ୍ୟ ବିରୋଧୀ ଦଳର ଅଛନ୍ତି ଆମେ ଦେଖୁଛୁ ବେଳେବେଳେ ହାଉସ୍ରେ ବା ହାଉସ୍ ବାହାରେ ଯେତିକି ପରିମାଣରେ ବିଜେଡ଼ିକୁ ଆଟାକ୍ କରାଯିବା କଥା ସୁଧୀର ବାବୁ ଯାହା କହୁଛନ୍ତି ସେଇଟା ଠିକ୍ କହୁଛନ୍ତି ବହୁତ ସମୟରେ ମୌନ ବ୍ରତ କରୁଛନ୍ତି କିନ୍ତୁ ଭାରତୀୟ ଜନତା ପାର୍ଟି ତାର ବିଚାରଧାରାରେ ତା ନିଜସ୍ୱ ଚିନ୍ତାଧାରାରେ ଯେଉଁ ବିରୋଧ କରିବା କଥା ଯେତିକି ଭୂମିକା ନିର୍ବାହ କରିବା କଥା କରୁଛି ବୋଲି ମୁଁ କାହିଁକି ହୃଦବୋଧ କରୁଛି ମୁଁ ସେ ଦଳର ଜଣେ ସଦସ୍ୟ ଭାବରେ ମୋର ଏତିକି ବିଚାର ଅଛି ଯେ ଆମକୁ ସର୍ବଭାରତ ସ୍ତରରେ ଗୋଟେ ରାଷ୍ଟ୍ରବାଦୀ ସଂଗଠନ ହିସାବରେ ଆମର ଦାୟିତ୍ୱ ଅନେକ ଅଛି ତେଣୁ ସେ ଦାୟିତ୍ୱକୁ ନିର୍ବାହ ଭାରତୀୟ ଜନତା ପାର୍ଟି କରୁଛି ଓକେ ପ୍ରଜ୍ଞା ମହାନ୍ତି ଆପଣ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଏଭଳି କ୍ଷେତ୍ରରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ହେବା ଦରକାର ବିରୋଧୀଙ୍କ ଆଭିମୁଖ୍ୟ କ'ଣ ହେଲେ କମ୍ ସେ କମ୍ ଏମିତି ତ ମନ୍ତବ୍ୟ ଆସିବନି ଯେ ଆମର କେହି ଇନଭଲ୍ଭ ନାହାନ୍ତି ମାନେ ଆଗୁଆ କ୍ଲିନ୍ ଚିଟ୍ ଦେଇଦେବେ ଦେଖନ୍ତୁ ମୁଁ ତ କହିବି ବିରୋଧୀ ଦଳ ହିସାବରେ ଯେଉଁ ବର୍ତ୍ତମାନ ମନ୍ତବ୍ୟଟି ଶୁଣୁଥିଲି ମୁଁ ଭାବୁଛି ବିରୋଧୀ ଦଳ ହିସାବରେ କଂଗ୍ରେସ ନିଶ୍ଚୟ ତା'ର ଯେଉଁ କାର୍ଯ୍ୟ ପରିଦର୍ଶିତା ନିଶ୍ଚିତ ଭାବରେ ଦେଖାଉଛି ବିଧାନସଭାରେ ଏଥିରେ ଦୁଇ ମତ ନାହିଁ ସେ ସ୍ମିତାରାଣୀ ବିଶ୍ୱାଳ କେସ୍ଠୁ ଆରମ୍ଭ କରି ଚାଷୀଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କଂଗ୍ରେସ ତା'ର ଆଗୁଆ ଲଢ଼େଇ ଲଢ଼ା ଗୋଟେ ଲଢ଼ୁଆ ଯୋଦ୍ଧା ଭଳିଆ ଲଢ଼ି ଚାଲିଛି ସେ କେତେବେଳେ ବସି ନାହିଁ ଯେଉଁଠି ଦେଖନ୍ତୁ ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ଆସିଲାଣି ସୂଚନା ଅଧିକାର କର୍ମୀମାନଙ୍କୁ ଦିନ ଥିଲା ଗୋଟେ ସମ୍ମାନର ଦେଖାଯାଉଥିଲା ସମ୍ମାନଯୋଗ୍ୟ ହିସାବରେ ଆଜି ତାଙ୍କ ଉପରେ ଗୋଟେ ମରଣାନ୍ତକର ଆକ୍ରମଣ ଭଳିଆ ଗୋଟେ ପ୍ରତି ମିନିଟ୍ରେ କରାଯାଉଛି ଇଏ ଗୋଟେ ଦୁଃଖ ଗଣତନ୍ତ୍ର ପ୍ରତି ବିପଦ ବୋଲି ନିଶ୍ଚିତ ଆମେ ଏଟାକୁ ଧରି ନେବା ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ଯେଉଁ ପରିସ୍ଥିତିରେ କି ଏଠି ଆପଣ କହିଲେ ସମସ୍ତଙ୍କୁ ଆମେ କାଠଗଡ଼ରେ ଛିଡ଼ା କରାଇବା ଏଠି ଯଦି ପ୍ରମିଳା ମଲ୍ଲିକ ଯଦି ବିଧାୟିକା ଯଦି ଏଭଳି ମନ୍ତବ୍ୟ ନ ଦିଅନ୍ତି ମୁଁ ତ ସ୍ପଷ୍ଟ ଭାବେ କହୁଛି ହୁଏତ ତାଙ୍କୁ ତାଙ୍କ ଚାକିରି ବଞ୍ଚାଇବା ପାଇଁ ତାଙ୍କୁ ଗୋଟେ ଏଭଳିଆ ମନ୍ତବ୍ୟ ନିଶ୍ଚୟ ଦେଉଛନ୍ତି କାରଣ ଯଦି ଖୋଲି ଦିଆଯାଏ ଟପ୍ ଟୁ ବଟମ୍ ଖୋଲି ଦିଆଯାଏ ତାହେଲେ ବୋଧେ ତାଙ୍କ ଭିତରେ ସମସ୍ତଙ୍କର ଗୋଟେ ଗୋଟେ ପର୍ଦ୍ଦା ଫାସ୍ ହେଇଯିବ ନବୀନ ବାବୁ କାହାକୁ ବଞ୍ଚାଇବେ ଯେଉଁଠି କହୁଛନ୍ତି ମହାତ୍ମା ଗାନ୍ଧୀଙ୍କ ନାରା ଦେଉଛନ୍ତି 100 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ଏଟଲିଷ୍ଟ ମହାତ୍ମା ଗାନ୍ଧୀଙ୍କର ଯେଉଁ ନାରାଟା ଥିଲା ଗ୍ରାମ ସ୍ୱରାଜ ସେଠି ପର୍ଯ୍ୟନ୍ତ ଯାଆନ୍ତୁ ଗାଁର ଆଜି ମହିଳା ଅବହେଳିତ ସରପଞ୍ଚରେ ନାଁରେ
गाँव में सरपंच मान को महिला मान को दि जाऊँ सरपंच कितु तक स्वामी मैंने काम करो देखा जाऊँ सब जिते प्रकार अराजकता अच्छी सब प्रकार से अराजकता करने को पछाऊ ना एक बर्ष जो शासन काल भितर तेणु आम क्या कह जदि कह मैंने तू तो मुतुरी मु तो मुतुरी हेस कहीं धोबा से समस्त भितर तक गोटे रही जाइए तेणु यह क्लीन चिट देवा प्रमीला मल्लिक पछई ना कहीं जदि न दौंटे ए टू टॉप टू बॉटम ए टू जेड समस्त पर्दाफाश मैडम जो कथा कहले मुझे निराट सत्य कथा कह कौन दल रुह कौन ग्रुप रुह मुझे इंडिपेंडेंट लोक आम आरटीआई हूँ सेक्शन दुर्नीति विरुद्ध लड़िया को निष्पत्ति कर गोटे प्रश्न कांग्रेस मैक्स फिक्सिंग कला भाई जमापड़ ओडिशार लोक मैंने उपलब्धि करें पूर्व कांग्रेस लोक थी किंतु मैडम को सहानुभूतर सहित सम्मान सहित मुझे कह लोके उपलब्धि करें सत्य को उपलब्धि करवा कांग्रेस दल पार्लियम आसेम्बली ठार बाहर पर्यंत सब जगह मैक्स फिक्सिंग कर लोके उपलब्धि कर द्वितीय प्रश्न सम्मान सहित कह विष्णु बाबू को जे जिते बिजु जनता दल ये बीजेपी पूर्वर एत आक्टिव नाला जहाँ बर्तमान लोक उपलब्धि करे कौन ना कौन से कारण से बर्तमान बीजेपी ठूँ दूरे किसी आक्शन आरंभ कर लगे महंगा महंगा पर्यटन करी दुई दल जाक से केन्द्र को धरिकी राजनीति करु दुई दल जाक जदि ये दुर्नीति विरुद्ध ये क्रिमिनालाइजेशन विरुद्ध ये पुलिस अत्याचार विरुद्ध जदि दुई दल जाक मिसिक प्रकृत लक्ष्य रहा बीजेडी ये अपकर्म को पदाक आणापी अपकर्म को विरोध करने गोटे अंजना मिश्र केस गोटे सरकार चलता शह शह झीव को रेप करह शह महिला को लग्न करा थे जगह प्रमीला मल्लिक आसी कहते साहस करते से ही दिन पंदर जगह पढ़ा हुआ प्रमीला मल्लिक तुम्हें गो बैक प्रमीला मल्लिक विरोधी विरोधी जदि प्रसंग ठीक से उठाते चलता ताले हुए तो यही साहस करते ना प्रमीला मैडम बहुत बहुत धन्यवाद आम सहित जोड़ी होते विरोधी दल उपनेता सुक्त विष्णु सेठी आम सहित थे वरिष्ठ आईनजीवी सुक्त सुधीर महांती आम सहित बालेश्वर जोड़ी होते कांग्रेस नेत्री प्रज्ञा मैडम ये बड़ कथा जो रोच क्लीन चिट राजनीति जोटा कि जो मानक ना मलाम अभोग आसूँ क्लीन चिट दि दि जाने तदंत परिसर को ही आसी ना ये बड़ विडंबना गणतंत्र में ये बड़ दुर्भाग्य समस्या सही रोकठोक रखुच्छी नमस्कार।